ଭଗବାନ ଅଛନ୍ତି ନା ନାହିଁ, ଆଉ ଯଦି ଅଛନ୍ତି ତାହେଲେ କୋଉଠି ଅଛନ୍ତି? ଏହି ପ୍ରଶ୍ନ ଏବେ ବି ପ୍ରାୟ ଲୋକଙ୍କ ମନରେ ଉଙ୍କି ମାରୁଥିବ। ତ ଚାଲନ୍ତୁ ଖୋଜିବା ଏହି ପ୍ରଶ୍ନର ଉତ୍ତର। ଏହା ଗୋଟେ ସତ ଘଟଣା ଅଟେ। ଜାମ୍ମୁ କାଶ୍ମୀରର କୁପୱାରା ଡିଷ୍ଟ୍ରିକ୍ଟର ଇଣ୍ଡିଆନ ଆର୍ମିର 15 ଜଣ ଯବାନ ନିଜର ମେଜରଙ୍କ ନେତୃତ୍ୱରେ ହିମାଳୟର ଉଚ୍ଚରେ ଥିବା ଆର୍ମି ପୋଷ୍ଟକୁ ଯାଉଥିଲେ। ଏବେଠୁ 3 ମାସ ପର୍ଯ୍ୟନ୍ତ ସେମାନଙ୍କୁ ସେହି ପୋଷ୍ଟରେ ରହିବାର ଅଛି। ଶୀତ ଦିନର ମୌସମ ଥିଲା ଏବଂ ମଝି ମଝିରେ ବରଫ ପଡ଼ିବା କାରଣରୁ ଥଣ୍ଡାର ତାପମାନ ଅଧିକ ବଢୁଥିଲା। ଏଥିଲାଗି ଏହି ବରଫ ରାସ୍ତାରେ ଯାତ୍ରା କରିବାଟା ଆହୁରି ମୁସ୍କିଲ ହେଇଗଲା। ଯାତ୍ରା ସମୟରେ ମେଜରଙ୍କ ମନରେ ଗୋଟେ ଭାବନା ଆସିଲା, କାଶ ଗୋଟେ କପ୍ ଚାହା ମିଳିଯାଆନ୍ତା, ତାହେଲେ ଏତେ ଥଣ୍ଡାରେ ଶରୀରକୁ ଟିକେ ଶାନ୍ତି ଲାଗିଥାନ୍ତା। ହେଲେ ତାଙ୍କର ଏହି ଆଶା ଆଶାରେ ରହିଗଲା। କାହିଁକି ନା ରାତି 2:30 ବାଜିଥିଲା ଏବଂ ଏତେ ଅଧରାତିରେ କିଏ ଦୋକାନ ଖୋଲିଥିବ? ଗୋଟେ ଘଣ୍ଟା ଚାଲି ଚାଲି ଯିବା ପରେ ଏହି ଯାତ୍ରା ଗୋଟେ ସୁନସାନ ଇଲାକାରେ ଗୋଟେ ଛୋଟ ଦୋକାନ ପାଖରେ ରହିଲା, ଯାହା ଦେଖିବାକୁ ଗୋଟେ ଚା ଦୋକାନ ଭଳି ଦେଖାଯାଉଥିଲା। ସେହି ଦୋକାନରେ ତାଲା ଲାଗିବାର ଦେଖି ମେଜର ତାଙ୍କ ଯବାନଙ୍କୁ କହିଲେ, ଆଜି ଚା ପିଇବାର ତ ଭାଗ୍ୟରେ ନାହିଁ, ହେଲେ ଏଠି ସମସ୍ତେ ଟିକେ ବିଶ୍ରାମ କରିନିଅ। ସେନାର ଏହି ପଲ୍ଟନ ପ୍ରାୟ 3 ଘଣ୍ଟା ପୂର୍ବରୁ ଯାତ୍ରା ଆରମ୍ଭ କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଯବାନ କହିଲା, ସାର୍, ଏହା ଗୋଟେ ଚା ଦୋକାନ, ଆମେ ଚା ନିଜେ ବନେଇ ପାରିବା, ହେଲେ କେବଳ ଏହି ତାଲାକୁ ଭାଙ୍ଗିବାକୁ ପଡ଼ିବ। ମେଜର ଭାବିଲେ, ଏହି ଉପାୟଟା ତ ଭୁଲ ଅଟେ, କିନ୍ତୁ ଏତେ ଥଣ୍ଡାରେ ଗୋଟେ କପ୍ ଚାହା ଯବାନମାନଙ୍କର ବହୁତ ସହାୟତାରେ ଆସିବ। ଏହା ଭାବି ସେ ହଁ କହିଦେଲେ। ଭାଗ୍ୟ ସେମାନଙ୍କ ସାଥିରେ ଥିଲା। ସେହି ଦୋକାନ ଭିତରେ ଚାହା କରିବା ପାଇଁ ସବୁ ସାମଗ୍ରୀ ଥିଲା ଏବଂ କିଛି ବିସ୍କୁଟର ପ୍ୟାକେଟ ମଧ୍ୟ ଥିଲା। ସେମାନେ ଫଟାଫଟ ଗରମ ଚା କରିଲେ ଏବଂ ଚାହା ବିସ୍କୁଟ ଖାଇ ଶରୀରକୁ ଶାନ୍ତି କରି ଯବାନମାନେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ ହୋଇଗଲେ। ମେଜର ଭାବିଲେ, ଆମେ ଦୋକାନର ତାଲା ଭାଙ୍ଗିଲୁ ଏବଂ ବିନା ଦୋକାନ ମାଲିକର ଅନୁମତିରେ ସେହି ଦୋକାନର ଚାହା ବିସ୍କୁଟ ଖାଇଲୁ, ହେଲେ ଆମେ କୋଉ ଚୋର ମଣ୍ଡଳୀ ନୁହଁ, ଆମେ ଇଣ୍ଡିଆନ ଆର୍ମିର ସୋଲଜର ଅଟୁ। ମେଜର ନିଜ ପକେଟରୁ 2000 ଟଙ୍କାର ଗୋଟେ ନୋଟ କାଢ଼ିଲେ ଏବଂ ସେହି ଦୋକାନର କାଉଣ୍ଟର ଉପରେ ଥିବା ଗୋଟେ ଡାବା ତଳେ ରଖିଦେଲେ, ଯାହାଦ୍ୱାରା ସକାଳେ ଯେତେବେଳେ ଦୋକାନୀ ମାଲିକ ଆସିବ ତାକୁ ସହଜରେ ମିଳିଯିବ। ମେଜର ଏବେ ଏହି ଦୁଃଖରୁ ଆଜାଦ ହେଇଗଲେ ଯେ ସେମାନେ ଗୋଟେ ଭୁଲ କରିଲେ। ଦୋକାନର କବାଟ ବନ୍ଦ କରି ଆଗକୁ ବଢ଼ିବା ପାଇଁ ମେଜର ତାଙ୍କ ଯବାନମାନଙ୍କୁ ଆଦେଶ ଦେଲେ। 3 ମାସର ସମୟ ବିତିଗଲା। ଆର୍ମିର ଏହି ପଲ୍ଟନ ନିଜର ଠିକ୍ ଦାୟିତ୍ୱର ସହ ସେହି ପୋଷ୍ଟରେ ନିଜର ଡ୍ୟୁଟିକୁ ଶେଷ କରିଲେ। ସବୁଠୁ ଖୁସିର କଥା ତ ଏହା ଯେ 3 ମାସର ସମୟ ଭିତରେ ସେଠି ବହୁତ ଝଡ଼ ତୁଫାନ ଆସିବା ପରେ ବି ସମସ୍ତେ ସୁରକ୍ଷିତ ଥିଲେ। ଏବେ ସମୟ ଆସିଗଲା ଯେ ଆଉ ଗୋଟେ ଟିମ୍ ସେମାନଙ୍କର ଜାଗାର ଦାୟିତ୍ୱ ନେବ। ସେହି ଦିନ ବି ଜଲ୍ଦି ଆସିଗଲା। ପୁରୁଣା ଟିମ୍ ନୂଆ ଟିମ୍କୁ ସବୁ ଦାୟିତ୍ୱ ଦେଇ ଫେରିବା ପାଇଁ ବାହାରିଲେ। ସମୟର ସଂଯୋଗରୁ ସେମାନେ ପୁଣି ସେହି ଚା ଦୋକାନରେ ଆସି ପହଞ୍ଚିଲେ। ହେଲେ ଏଥର ଦିନର ସମୟ ଥିଲା। ଦୋକାନ ଖୋଲା ଥିଲା ଏବଂ ଦୋକାନ ମାଲିକ ମଧ୍ୟ ଥିଲା। ସେହି ଚା ବାଲା ଜଣେ ବୁଢ଼ା ବ୍ୟକ୍ତି ଥିଲା। ଏକା ସାଥିରେ ଏତେ ଗ୍ରାହକକୁ ଦେଖି ସେହି ଚାହା ବାଲା ବହୁତ ଖୁସି ହେଲା। ସମସ୍ତଙ୍କୁ ସେ ଚାହା ତିଆରି କରି ଦେଲା ଏବଂ ସାଥିରେ ଜଳଖିଆ ମଧ୍ୟ ଦେଲା। ମେଜର ଚା ବାଲା ସହିତ କଥା ହେବାକୁ ଲାଗିଲେ ଆଉ ପଚାରିଲେ, କେବେଠୁ ଆପଣ ଏହି ସୁନସାନ ଜାଗାରେ ଦୋକାନ କରିଛନ୍ତି? ବୁଢ଼ା ବ୍ୟକ୍ତି ଜଣକ ନିଜର ଅନୁଭବରେ ତାର ଜୀବନର ସବୁ କାହାଣୀ କହିବାକୁ ଲାଗିଲା ଏବଂ ବୁଢ଼ା ବ୍ୟକ୍ତିର ପ୍ରତି ଶବ୍ଦରେ ସେ ଭଗବାନଙ୍କୁ କୃତଜ୍ଞତା ଜଣାଉଥିଲା। ହେଲେ ଗୋଟେ ଯବାନ କହିବାକୁ ଲାଗିଲା, ଆରେ ବାବା, ଯଦି ଭଗବାନ ସବୁ ଜାଗାରେ ଅଛନ୍ତି ତାହେଲେ ସେ ତମକୁ ଏତେ ଗରିବରେ କାହିଁକି ରଖିଛନ୍ତି? ଏହି କଥାକୁ ଶୁଣି ବୁଢ଼ା ବ୍ୟକ୍ତି ଜଣକ କହିଲା, ଏମିତି କୁହନ୍ତୁନି ବାବୁ, ଭଗବାନ ସତରେ ସବୁ ଜାଗାରେ ଅଛନ୍ତି ଏବଂ ଏହାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି। ଚାହାବାଲା କହିଲା, ମାତ୍ର 3 ମାସ ତଳର କଥା, ମୋର ବହୁତ ଖରାପ ସମୟ ଚାଲୁଥିଲା। ମୋର ଗୋଟେ ବୋଲି ପୁଅକୁ ଆତଙ୍କବାଦୀମାନେ କିଛି ଖବର ଜାଣିବା ପାଇଁ ବହୁତ ମାରିଥିଲେ, ଯାହାର ଖବର ତାକୁ ନିଜେ ଜଣା ନଥିଲା। ମୋତେ ଦୋକାନକୁ ବନ୍ଦ କରି ପୁଅକୁ ହସ୍ପିଟାଲକୁ ନେବାକୁ ପଡ଼ିଲା। ଦୋକାନ ବହୁତ ଦିନ ହେଲା ବନ୍ଦ ରହିଲା ଏବଂ ସେପଟେ ହସ୍ପିଟାଲର ଔଷଧ ପାଇଁ ମଧ୍ୟ ମୋ ପାଖରେ ଆଉ ଟଙ୍କା ନଥିଲା। ଆତଙ୍କବାଦୀମାନଙ୍କର ଡରରେ ଲୋକମାନେ ମୋତେ ଉଦ୍ଧାର ଦେବା ପାଇଁ ମଧ୍ୟ ମନା କରିଦେଲେ। ମୁଁ ସେଦିନ ବହୁତ ଚିନ୍ତାରେ ପଡ଼ିଗଲି ଏବଂ ମୋତେ କିଛି ବି ବାଟ ଦେଖାଗଲା ନାହିଁ। ଶେଷରେ ମୁଁ ସେଦିନ ଭଗବାନଙ୍କୁ ସାହାଯ୍ୟ ପାଇଁ ପ୍ରାର୍ଥନା କରିଲି ଏବଂ ପ୍ରକୃତରେ ଭଗବାନ ସେଦିନ ମୋ ଦୋକାନକୁ ଆସିଥିଲେ। ପରଦିନ ସକାଳେ ଯେତେବେଳେ ମୁଁ ଦୋକାନକୁ ଆସିଲି ତ ଦୋକାନର ତାଲା ଭାଙ୍ଗିବାର ଦେଖି ମୋର ତ ଶ୍ୱାସ ଅଟକିଗଲା। ମନରେ ଏହି ଭାବନା ଆସିଲା ଯେ ମୋ ପାଖରେ ଯାହା ବି ଥିଲା ସେତିକି ବି ଚାଲିଗଲା। ହେଲେ ଠିକ୍ ସେତିକି ବେଳେ ମୋ ନଜର କାଉଣ୍ଟର ଉପରେ ଥିବା ଡାବା ତଳେ ରଖାଯାଇଥିବା 2000 ଟଙ୍କାର ନୋଟ ଉପରେ ପଡ଼ିଲା।
ଆପଣ ଭାବି ବି ପାରିବେନି ସେଦିନ ସେହି ଟଙ୍କାର ମୂଲ୍ୟ ମୋ ପାଇଁ କେତେ ଅଧିକ ଥିଲା। ଭଗବାନ ସତରେ ଅଛନ୍ତି ବାବୁ, ନିଶ୍ଚୟ ଅଛନ୍ତି। ଚାହାବାଲାର ଆଖିରେ ଦୃଢ ବିଶ୍ୱାସର ଚମକ ଦେଖାଯାଉଥିଲା। ସବୁ ଯବାନଙ୍କର ଆଖି ମେଜରଙ୍କ ଆଖି ଆଡକୁ ପଡିଲା। ମେଜର ସବୁ ବୁଝିଗଲେ ଏବଂ ସେ ଇସାରାରେ ଯବାନମାନଙ୍କୁ କହିଲେ କେହି ବି କିଛି କହିବ ନାହିଁ। ମେଜର ଉଠିଲେ, ଚା ବାଲାକୁ ଟଙ୍କା ଦେଲେ ଏବଂ ହାତ ମିଶାଇ କହିଲେ ସତରେ ବାବା, ଭଗବାନ ଅଛନ୍ତି। ଆଉ ହଁ, ଚାହା ପାଇଁ ଧନ୍ୟବାଦ। ଚାହା ବହୁତ ସ୍ୱାଦିଷ୍ଟ ଥିଲା। ସବୁ ଯବାନ ମାନଙ୍କର ଆଖି ମେଜରଙ୍କ ଆଖି ଉପରେ ପଡିଲା, ଯାହା ଲୁହରେ ଟିକେ ଭରିଥିଲା। ଯବାନ ମାନେ ପ୍ରଥମ ଥର ପାଇଁ ତାଙ୍କ ମେଜରଙ୍କ ଆଖିରେ ଲୁହ ଦେଖିଲେ। ଯବାନ ମାନଙ୍କ ପାଇଁ ସେ ରାତିରେ ଏହି ଦୋକାନ ଭଗବାନଙ୍କର କୃପା ଥିଲା ଏବଂ ତା ପରଦିନ ସକାଳେ ସେହି ବୁଢା ଚାହା ବାଲା ପାଇଁ ମେଜର ନିଜେ ଭଗବାନଙ୍କର ଜଣେ ମାଧ୍ୟମ ପାଲଟି ଗଲେ। ଆପଣ ମାନଙ୍କ ସହିତ ବି କେବେ ନା କେବେ ଏମିତି ଘଟିଥିବ, ଯେବେ ଆପଣଙ୍କୁ ସାହାଯ୍ୟର ବହୁତ ଆବଶ୍ୟକ ଥିବ ଏବଂ ଭଗବାନ କୋଉ ନା କୋଉ ରୂପରେ ଆପଣଙ୍କୁ ସାହାଯ୍ୟ କରିଥିବେ। ଭଗବାନ ସବୁ ଜାଗାରେ ଅଛନ୍ତି ଏବଂ ଏହା ସତ୍ୟ ଯେ ବେଳେ ବେଳେ ଆପଣ କାହା ପାଇଁ ଜଣେ ଭଗବାନର ମାଧ୍ୟମ ହେଇଥିବେ। ସେଥିପାଇଁ ଆପଣ କେବେ ବି କୋଉଠି କାହାକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ସାହାଯ୍ୟ କରନ୍ତୁ, କାହିଁକି ନା ଆପଣଙ୍କର ଛୋଟ ସାହାଯ୍ୟ ସେମାନଙ୍କ ପାଇଁ ବହୁତ ବଡ ବରଦାନ ହେଇଥାଇପାରେ। ଯଦି ଆପଣଙ୍କ ସହିତ କେବେ ଏମିତି କିଛି ହେଇଛି ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ ଏବଂ ଏମିତି ଆହୁରି ଭିଡିଓ ଦେଖିବା ପାଇଁ ଭିଡିଓକୁ ଲାଇକ୍ କର ଏବଂ ଆପଣଙ୍କର ଚ୍ୟାନେଲ କିଛି ନୂଆ କଥାକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।